ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାମାୟାଙ୍କ ମହାପୂଜାକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଯାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ ନମଃ। ମା ଶବ୍ଦର ବିକଳ୍ପ କେବଳ ମା। ଏ ସୃଷ୍ଟିର ସୃଷ୍ଟିକାରିଣୀ, ପାଳନକାରିଣୀ, ପୁଣି ଧ୍ୱଂସକାରିଣୀ, ସେ ଶକ୍ତି ସ୍ୱରୂପିଣୀ, ସେ ସକଳ ଶକ୍ତିର ଆଧାର। ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ ପାଇଁ ସାଜିଥାଏ ସେ ମହିଷାମର୍ଦ୍ଦିନୀ ମା ଦୁର୍ଗା। ତେବେ ଆସନ୍ତୁ ଜାଣିବା ଶକ୍ତିମୟୀ ମା ଦୁର୍ଗାଙ୍କ ଇତିହାସ ସମ୍ପର୍କରେ। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଆରାଧନା କାର୍ଯ୍ୟର ଅୟମାରମ୍ଭ ହୋଇଛି ପ୍ରାକ୍ ବୈଦିକ କାଳ ହରପ୍ପା ମହେଞ୍ଜୋଦାର ସଭ୍ୟତାର ପ୍ରାରମ୍ଭ କାଳରୁ। ଏହି ସମୟରେ ମା ଦୁର୍ଗାଙ୍କୁ ଫସଲର ସାକମ୍ବରୀ ରୂପେ ରୂପାୟିତ କରାଯାଇଛି। କିନ୍ତୁ ଗାୟତ୍ରୀ ଓ ଦୁର୍ଗା ଶବ୍ଦର ସର୍ବପ୍ରଥମ ଉଲ୍ଲେଖ ଦୃଷ୍ଟିଗୋଚର ହୁଏ ତୈତିରୀୟ ଆରଣ୍ୟକରେ। ଏଥିରେ ମା ଦୁର୍ଗାଙ୍କୁ ତପଃ ପ୍ରଜ୍ୱଳିତ ଦିବ୍ୟ ଶକ୍ତିର ଆଧାର ରୂପେ ବର୍ଣ୍ଣନା କରାଯାଇଛି। ମା ଦୁର୍ଗାଙ୍କୁ ମାତୃ, ଶକ୍ତି, ଭକ୍ତି, ସ୍ମୃତି, ତୁଷ୍ଟି, ଛାୟା, କାୟା ଓ ମାୟା ରୂପରେ ଦୁର୍ଗା ସପ୍ତସପ୍ତୀ କାବ୍ୟରେ ବର୍ଣ୍ଣନା କରାଯାଇଛି। ସ୍କନ୍ଧ ପୁରାଣରେ ରହିଛି ଯେ ଅସୁରଙ୍କ ନିଧନ ପାଇଁ ମା ଦୁର୍ଗାଙ୍କୁ ବିଶ୍ୱବକ୍ଷରୁ ପାପଭାର ଲାଘବ ପାଇଁ, ସୁଖ ଶାନ୍ତି ସଂସ୍ଥାପନ ପାଇଁ ଦେବତାମାନେ ନିଜ ନିଜର ଶକ୍ତିକୁ ଏକତ୍ର କରି ସୃଷ୍ଟି କରିଛନ୍ତି। ମାର୍କଣ୍ଡେୟ ପୁରାଣରେ ଦେବୀ ଚଣ୍ଡିକା ଭବିଷ୍ୟତରେ ଦୁର୍ଗମ ସୁରକୁ ବଦ୍ଧ କରିଥିବା ହେତୁ ମା ଦୁର୍ଗା ରୂପରେ ପୂଜିତ ହେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିବା ଉଲ୍ଲେଖ ରହିଛି। ଋକ୍ ବେଦରେ ମା ନିଜର ଶକ୍ତିକୁ ପ୍ରକାଶ କରିବାକୁ ଯାଇ କହିଛନ୍ତି, ସେ ହେଉଛନ୍ତି ସଚ୍ଚିଦାନନ୍ଦଙ୍କ ଆତ୍ମାସ୍ୱରୂପ। ରୁଦ୍ର, ବସୁ, ଆଦିତ୍ୟ ଓ ବିଶ୍ୱଦେବଙ୍କ ରୂପେ ସର୍ବତ୍ର ବିଚରଣ କରନ୍ତି। ସେ ସୃଷ୍ଟି, ସ୍ଥିତି ଓ ପ୍ରଳୟକାରିଣୀ ବହୁ ରୂପରେ ଅବସ୍ଥିତ। ସେ ଆସୁରିକ ପ୍ରବୃତ୍ତିର ବିନାଶକାରିଣୀ, ଅନ୍ୟାୟ ଅତ୍ୟାଚାରର ବିଧ୍ୱଂସକାରିଣୀ। ତନ୍ତ୍ରରେ ମା ଦୁର୍ଗାଙ୍କୁ ଏକ ଅଖଣ୍ଡ ମହାଶକ୍ତି, ବ୍ରହ୍ମମୟୀ, ବ୍ରହ୍ମା ବିଷ୍ଣୁମୟୀ, ଶମ୍ଭମୟୀ ଓ ଶାମ୍ବମୟୀ ଭାବେ ଚିତ୍ରଣ କରାଯାଇଛି। ମା ଦୁର୍ଗାଙ୍କର ଉପାସନା ବେଦ, ଉପନିଷଦ, ପୁରାଣ, ତନ୍ତ୍ର ଧର୍ମ ଧାରଣାରେ ପ୍ରଭାବିତ ଓ ପରିପୁଷ୍ଟ। ଦେବୀ ଦୁର୍ଗା ରାବଣର ଦଶ ମସ୍ତକ ହରଣ କରିବା ସହିତ ଦେବତାମାନଙ୍କର ଦୁର୍ଦ୍ଦଶା ହରଣ କରିଥିବାରୁ ଦେବୀଙ୍କୁ ଦଶହରା ବା ଦଶାହରା ବୋଲି କୁହାଯାଇଛି। ମା ଦୁର୍ଗାଙ୍କ ଅଲୌକିକ ରୂପ ପରିକଳ୍ପନା ସମସ୍ତଙ୍କ ପାଇଁ ବିସ୍ମୟ ସୃଷ୍ଟି କରିଥାଏ। ପ୍ରତିବର୍ଷ ପାର୍ବଣରେ ମା ଧରାବତରଣ କରି ଭୂପୃଷ୍ଠକୁ ଓହ୍ଲାଇ ଆସନ୍ତି ତାଙ୍କ ସନ୍ତାନମାନଙ୍କ ଦୁଃଖ ଦୂର କରିବା ପାଇଁ, କାରଣ ସେ ସର୍ବଂଶହା ମଙ୍ଗଳକାରିଣୀ, ସର୍ବଶକ୍ତିମୟୀ ଦୁର୍ଗତିନାଶିନୀ ମା ଦୁର୍ଗା। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।